ନମସ୍କାର ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୀତା। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ବୈଶାଖ ମାସ ଏକ ଦିନ, ଏପ୍ରିଲ 14 ତାରିଖ, ସମସ୍ତ ଓଡ଼ିଆମାନଙ୍କ ପାଇଁ ଏହା ଏକ ପବିତ୍ର ଦିନ। ଏହି ଦିନ ଏକାଧାରାରେ ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରଭୁ ଶ୍ରୀ ହନୁମାନଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଏ। ଏହି ଦିନର ବିଶେଷତ୍ୱ ହେଉଛି, ପ୍ରତ୍ୟେକ ବ୍ୟକ୍ତି ପ୍ରାତଃ କାଳରୁ ସ୍ନାନାଦି ନିତ୍ୟକର୍ମ ସାରି ତୁଳସୀ ପୂଜା କରିଥାନ୍ତି। ନୂତନ ବର୍ଷର ଅଭିନନ୍ଦନ ପରସ୍ପରଙ୍କୁ ଜଣାଇଥାନ୍ତି। ପ୍ରତ୍ୟେକ ଓଡ଼ିଆ ତୁଳସୀ ଚଉରା ଉପରେ ଏକ ମାଟିର ଠେକି ବାନ୍ଧି ଏକ ଛିଦ୍ର କରି ସେଥିରେ କ୍ଷୀର, ଗୁଡ଼, ଅରୁଆ ଚାଉଳ ବଟା, କଞ୍ଚା ଆମ୍ବ ଆଦି ଭୋଗ ରୂପେ ଅର୍ପଣ କରି ଜଳ ଅର୍ପଣ କରିଥାନ୍ତି। କାରଣ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ସୂର୍ଯ୍ୟଙ୍କର ରଶ୍ମି ପ୍ରଖର ହୋଇଥାଏ। ଠେକିରେ ଜଳ ଦେବା ଦ୍ୱାରା ଛିଦ୍ର ଦେଇ ଜଳ ଅଳ୍ପ ଅଳ୍ପ ତୁଳସୀ ମୂଳରେ ପଡ଼ିଥାଏ। ଏହି ପ୍ରକ୍ରିୟା ପ୍ରାୟତଃ ଏକ ମାସ ଧରି ଚାଲିଥାଏ। ଏଥିସହ ଘରେ ଘରେ ବେଲ, ଛେନା ଆଦି ପଣାର ଆସର ଜମେ। ଗାଁ ଗହଳିମାନଙ୍କରେ ରାସ୍ତା କଡ଼ରେ ମାଟି ହାଣ୍ଡି ରଖି ସେଥିରେ ଗୋରୁ ଗାଈମାନଙ୍କ ପାଇଁ ପାଣି ରଖାଯାଏ। ଏହା ସହ ମହାବୀରଙ୍କ ଜନ୍ମୋତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପୂଜା ଅର୍ଚ୍ଚନା ସହ ହୋମ ଆଦି ସହ ପାଳନ କରାଯାଏ। ଗାଁ ଗହଳିରେ ଏହି ଦିନଠାରୁ ଝାମୁଯାତ୍ରା ବା ଦଣ୍ଡନାଚ ଆରମ୍ଭ ହୋଇଥାଏ। ମାନସିକଧାରୀମାନେ ଦିନସାରା ବ୍ରତ ରଖି ଉପବାସ କରିଥାନ୍ତି ଏବଂ ଦଣ୍ଡୁଆମାନେ ଦଣ୍ଡନାଚ କରିସାରିବା ପରେ ସନ୍ଧ୍ୟାରେ ଗୋଟିଏ ବକ୍ତ ଖାଇଥାନ୍ତି। ସେହିପରି ଝାମୁଯାତ୍ରାରେ ମାନସିକଧାରୀମାନେ ନିଆଁରେ ଚାଲିଥାନ୍ତି। ଏହି ଦିନଠାରୁ ଓଡ଼ିଆ ନବବର୍ଷ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଓଡ଼ିଆର ନୂତନ ପାଞ୍ଜି ଆରମ୍ଭ ହୋଇଥାଏ। ତେଣୁ ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ମହତ୍ତ୍ୱ ରଖେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଏହିପରି ଓଡ଼ିଆ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।